ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି ଅନନ୍ତ ବାସୁଦେବଙ୍କ ପ୍ରସାଦ ଖାଇବା ପାଇଁ। ଅନନ୍ତ ବାସୁଦେବଙ୍କ ପ୍ରସାଦ ଲିଙ୍ଗରାଜ ମନ୍ଦିର ପାଖରେ ଆପଣଙ୍କୁ ମିଳିଯିବ। ଆଉ ଏ ଜାଗାକୁ ମୁଁ ପ୍ରଥମ ଥର ଆସିଛି ଆଉ ମୋତେ ଏତେ ଭଲ ଲାଗିଲା ନା, ମାନେ କ'ଣ କହିବି। ଏଇଠି ଦେଖିପାରୁଥିବେ, ଷ୍ଟାର୍ଟିଂରେ ଆପଣ ଏଣ୍ଟ୍ରି କଲାବେଳେ ସେଠି ଚପଲ ଷ୍ଟାଣ୍ଡ ଅଛି। ଚପଲ ଆପଣ ରଖିଦେଇକି ତାପରେ କ'ଣ କରିବେ ନା, ସେଇଠୁ କଦଳୀ ପତ୍ର, ଲଙ୍କା, ଲେମ୍ବୁ ଆଉ ଲୁଣ ନେଇକି ଆସିଯିବେ। ତାପରେ ଆପଣ ପ୍ରସାଦ ଆପଣ କୋଡ଼ୁଆରେ ବି ଆଣିପାରିବେ, ନହେଲେ ହେଡ଼୍ ପର୍ ହେଡ଼୍ ପିଛା ବି ସେ ଦେଉଛନ୍ତି ପ୍ରସାଦ, ସେଇ ହିସାବରେ ବି ତୁମେ ଆପଣ ଆଣିପାରିବେ। ତାପରେ ଆମେ ମଗେଇ ଦେଇଥିଲୁ ଆଉ ଖାଇବା ଆଉ ପ୍ରସାଦ ମଗେଇ ସାରିଲା ପରେ ମୁଁ ଏଇ ଜାଗାରେ ଏମିତି ଫାର୍ଷ୍ଟ ଟାଇମ୍ ବସିକି ଖାଉଛି। ଆଉ ପ୍ରଥମ ଥର ଅବଭିୟସଲି ଯାଇଛି, ମାନେ ଫାର୍ଷ୍ଟ ଟାଇମ୍ ହିଁ ବସିକି ଖାଇବି ନା। ଆଉ ପ୍ରସାଦ ତ ଭଗବାନ ଠାକୁରଙ୍କର ପ୍ରସାଦ ତ ବହୁତ ହି ବଢ଼ିଆ ଲାଗିଥିଲା। ମୁଁ ତାକୁ ବଢ଼ିଆ ସେ ଖାଇ ଦେଇଥିଲି, ବଟ୍ ଟିକେ ଅଧିକ ଟଙ୍କା ନନା ନେଇଯାଇଥିଲେ। ଆଉ କ'ଣ କହିବି, ହେଡ଼୍ ପିଛା ପାଖାପାଖି ସେ ନେଇଗଲେ 250 ଟଙ୍କା। ତ ଚଳିବ, ଯାହା ହେଲା। ଆଉ ତ ଯେହେତୁ ମନ୍ଦିରର ପ୍ରସାଦ ଟିକେ ସାଧା ଥାଏ, ତ ସେଥିପାଇଁ ମୋତେ ଟିକେ ମାନେ ବିନା ମାନେ ଟୋଟାଲ୍ ସେଥିରେ ରାଗ ହିଁ ନଥାଏ। ତ ସେଥିରେ କଞ୍ଚା ଲଙ୍କା ନହେଲେ ମୁଁ ଟିକେ ପ୍ରସାଦ ଖାଇପାରେନି। ତ ମୁଁ ଟିକେ ଏଇଠି ଲଙ୍କା ଚୋବେଇକି ଖାଉଥିଲି। ଲଙ୍କା ଏତେ ବି ରାଗ ନଥିଲା, ନର୍ମାଲ୍ ଟିକେ ଖାଇପାରିବି। ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ମୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍।